ପରିଚାଳନା ନେଇ ଡିମ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ହେଲେ ବାସ୍ତବରେ ଚିତ୍ର କିଛି ଅଲଗା। କୋଭିଡ ହସ୍ପିଟାଲରେ ନା ଅଛନ୍ତି ଆବଶ୍ୟକୀୟ ଡାକ୍ତର ନା ନର୍ସ, ଫଳରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ଚିକିତ୍ସା ଅଭାବରୁ ଛଟପଟ ହେଉଛନ୍ତି କରୋନା ସଂକ୍ରମିତ। ଢେଙ୍କାନାଳ ଜିଲ୍ଲାରେ କୋଭିଡ ହସ୍ପିଟାଲର ସ୍ଥିତି କିଛି ଏମିତି। କରୋନାରେ ସାମାନ୍ୟ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ଜିଲ୍ଲାରେ ସେମିତି କିଛି ବ୍ୟବସ୍ଥା ନାହିଁ। ଚିକିତ୍ସା ପାଇଁ କଟକ ଓ ଭୁବନେଶ୍ୱର ଉପରେ ଭରସା କରିବାକୁ ପଡ଼ୁଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କିପରି ସେମାନଙ୍କ ଚିକିତ୍ସା ହେବ ତାକୁ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ଆମ ଦୃଷ୍ଟିକୋଣରୁ ଆମେ ଭାବିଥିଲୁ ଯେ ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ଗୋଟେ କୋଭିଡ ହସ୍ପିଟାଲ କରାଯାଇଛି, ଲୋକଙ୍କର ସୁବିଧା ସୁଯୋଗ କେମିତି ଭାବରେ କରୋନାକୁ ପ୍ରତିରୋଧ କରିହେବ। କିନ୍ତୁ ବର୍ତ୍ତମାନ ଯାହା ଦେଖୁଛୁ, ତ ବରିଷ୍ଠ ନାଗରିକ କୁହନ୍ତୁ ଯେକୌଣସି ବୟସର ବି ହୁଅନ୍ତୁ ନା କାହିଁକି, ସେଠି ଗଲା ମାନେ ଗୋଟେ ବିପଦ ସଂକଳିତ ମନୋଭାବରେ ଆସୁଛି, ଯାହାଫଳରେ ଏଠି ଆମକୁ ଯାହା ଉତ୍ତର ମିଳୁଛି ଯେ ଡାକ୍ତର ଅଭାବ ଅଛି, ଆମର ନର୍ସ ଅଭାବ ଅଛି, ଆମର ଟେକ୍ନିସିଆନ ଯେଉଁମାନେ ରହୁଛନ୍ତି ତାଙ୍କର ଅଭାବ ଅଛି, ଏ ସବୁଗୁଡ଼ିକ ଆମକୁ ଦର୍ଶାଉଛନ୍ତି। କୋଭିଡ ମ୍ୟାନେଜମେଣ୍ଟ ପାଇଁ ଅର୍ଥର ଅଭାବ ଜମା ହେବ ନାହିଁ ବୋଲି ଦେଶର ମୁଖିଆ କହୁଛନ୍ତି, କିନ୍ତୁ ଏଠି ଡିପିଏମ୍ଙ୍କ ଏଭଳିଆ ବ୍ୟବହାର ଯୋଗୁଁ ଢେଙ୍କାନାଳରେ ନିରୀହ ଜନସାଧାରଣଙ୍କର ଶୋଚନୀୟ ମୃତ୍ୟୁ ହେଉଛି। ଦୈନିକ 2-3-4 ଲୋକ ଏଠି ମଲେଣି, ନହେଲେ କଟକ ରେଫର କରିଦେଉଛନ୍ତି। କିନ୍ତୁ ଅନ୍ୟମାନେ CDMଙ୍କୁ ପଚାରିଲେ ସେ କହୁଛନ୍ତି ସବୁ ଅଛି, ତ ଭେଣ୍ଟିଲେଟର ଖରାପ, ଯଦି ଭେଣ୍ଟିଲେଟର ଖରାପ ତାହେଲେ ଟେକ୍ନିସିଆନ ଆଣିକିରି ଏଠି ଠିକ୍ କରନ୍ତୁ, ଯଦି ପଇସାର ଅଭାବ ତାହେଲେ ଆମକୁ କୁହନ୍ତୁ, ଆମେ ସମାଜସେବୀମାନେ ଢେଙ୍କାନାଳ ଲୋକଙ୍କଠୁ ପଇସା ଚାନ୍ଦା ଆଦାୟ କରିକି ଦେବୁ। ଜିଲ୍ଲାପାଳ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଆମେ ଦେବୁ, ଆମେ ଜମି ବାଡ଼ି ବିକିକିରି ଆମ ଢେଙ୍କାନାଳ ଲୋକଙ୍କର ଟ୍ରିଟମେଣ୍ଟ କରିବୁ। ଜିଲ୍ଲାରେ କରୋନା ସ୍ଥିତିକୁ ନଜର ରଖି ଗତବର୍ଷ ବାଜିଚୌକଠାରେ ଜିଲ୍ଲା ପୁରୁଣା ମୁଖ୍ୟ ଚିକିତ୍ସାଳୟରେ ମୋଟ 250 ବେଡ୍କୁ ନେଇ କୋଭିଡ ହସ୍ପିଟାଲ କରାଯାଇଥିଲା। ଏଠାରେ 20 ଡାକ୍ତର ବଦଳରେ 9 ଡାକ୍ତରଙ୍କୁ ନେଇ ଚାଲିଛି ରୋଗୀ ସେବା। ସେଥିମଧ୍ୟରୁ ମାତ୍ର 2 ଅଭିଜ୍ଞ ଡାକ୍ତର ରହିଥିବା ବେଳେ 2 ହେଉଛନ୍ତି ଆୟୁଷ ଡାକ୍ତର, ଆଉ ଅନ୍ୟ 5 ହେଉଛନ୍ତି MBBSର ଛାତ୍ର। ସେହିପରି 40 ଷ୍ଟାଫ ନର୍ସଙ୍କ ବଦଳରେ କାମ କରୁଛନ୍ତି ମାତ୍ର 16। ଡାକ୍ତରଖାନାରେ 3 ଭେଣ୍ଟିଲେଟର ଥିବାବେଳେ 6 ଆଇସିୟୁ ବେଡ୍ ରହିଛି, ହେଲେ ଜଣେ ବି ଟେକ୍ନିସିଆନ ନାହାନ୍ତି। ଏଠାକୁ ଆସୁଥିବା ରୋଗୀ କିଭଳି ହଇରାଣ ହେଉଥିବେ ଏଥିରୁ ଅନୁମାନ କରି ହେଉଥିବ। ଏଠି ଆଣିକିନା ଆସିବା ପରେ ସେ କ'ଣ ଦେଲେ ଭଗବାନଙ୍କୁ ଜଣା। ତାପରେ ଆମେ ଗେଟ୍ ପାଖରେ ଠିଆ ହେଇଛୁ, ଗେଟ୍ ବାହାରେ ମୋ ପେସେଣ୍ଟ ପୁରା ଚାଲି ଚାଲି ଦୁଳି ଦୁଳି ହେଇକିନା ଆସୁଛି, ମୁହଁରେ ଅକ୍ସିଜେନ୍ ନାହିଁ, କିଛି ନାହିଁ। ଏଇଠି କେଉଁ ଡକ୍ଟର ଥିଲେ କିଏ ବି ଧରିବାକୁ ନାହାନ୍ତି, କୌଣସି ସିକ୍ୟୁରିଟି ଗାର୍ଡ଼ ବି ଧରିବାକୁ ନାହାନ୍ତି। ତାପରେ ଆମେ ଅବିକା ଆମକୁ ରେଫର କରିବା ପାଇଁ ବି ସାହାଯ୍ୟ ବି ଡକ୍ଟର ବି କରୁନି, ଆଉ କ'ଣ କହିବେ ଆଜ୍ଞା। କେତେ ସମୟ ବସିଲେ ପଦାରେ? ଆମେ ପଦାରେ 2 ଖଣ୍ଡେ ବସିଲୁ ଆଜ୍ଞା। ଆମର ଯେଉଁ ପରିମାଣରେ ଡାକ୍ତର, ଷ୍ଟାଫ ନର୍ସ, ଆଟେଣ୍ଡାଣ୍ଟ, ସୁଇପର ରହିବା କଥା, ସୁଇପର ଆଉ ସିକ୍ୟୁରିଟି ତ ଆମ ହାତର କଥା, କିନ୍ତୁ ଅନ୍ୟ ସବୁ ଷ୍ଟାଫ ସେଇ ଅନୁସାରେ ଆମେ ଯୋଗାଇ ପାରୁନୁ, ତେଣୁ ଟିକେ କାମରେ ଅସୁବିଧା ନିଶ୍ଚୟ ହେଉଛି, ତଥାପି ଆମେ ପାରୁପର୍ଯ୍ୟନ୍ତ ଚେଷ୍ଟା କରୁଛୁ। କେବେ ଏ ଡାକ୍ତରଖାନାରେ ନିୟୋଜିତ ହେବେ ସ୍ୱାସ୍ଥ୍ୟକର୍ମୀ, କେବେ ଏଠାରେ ରୋଗୀଙ୍କୁ ମିଳିବ ଉତ୍ତମ ସ୍ୱାସ୍ଥ୍ୟ ସେବା, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।